ଦେଖନ୍ତୁ ବର୍ତ୍ତମାନ ଦେଖିବା ଗତ 24 ଘଣ୍ଟାରେ ଆମ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ଯେଉଁ ତାପମାତ୍ରା ରେକର୍ଡ ହୋଇଛି ଗତକାଲି ହିଁ ଆମର 2 ସ୍ତରରେ ପାଖାପାଖି 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ସର୍ବୋଚ୍ଚ ତାପମାତ୍ରା ଯେଉଁଟା ଦେଖିବା ଆମେ ଯଦି ଝାରସୁଗୁଡ଼ାରେ 40.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା, ସେପରି ତାଳଚେରରେ ମଧ୍ୟ 40.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ତା ସହିତ ଆହୁରି ପାଖାପାଖି 6 ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ଅର୍ଥାତ୍ 8 ସହରରେ ତାପମାତ୍ରା ଆଜି ଅନୁମାନ କରାଯାଉଛି ଯେଉଁଟାକି ତାପମାତ୍ରା ମଧ୍ୟ ସେହିପରି ସ୍ଥିତି ରହିବ। କିନ୍ତୁ 4 ରୁ 6 ତାରିଖ ଏଇ ଯେଉଁ ରହୁଛି 3 ଦିନ 4, 5, 6 ଏଥିରେ ତାପମାତ୍ରା ଆହୁରି କିଛି କିଛି ସ୍ଥାନରେ 2 ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ଆମର ହିଟ୍ ୱେଭ୍ କଣ୍ଡିସନ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ପାଇଁ ଆମେ ୟେଲୋ ଆଲର୍ଟ ଜାରି କରିଛୁ। ଏବଂ ଖାସ କରିକି ଆଜିଠାରୁ ଆଉ ଯେଉଁ ରହୁଛି ଆପଣଙ୍କ 4-5 ଦିନ ପର୍ଯ୍ୟନ୍ତ 6 ତାରିଖ ପର୍ଯ୍ୟନ୍ତ ଆମର ମୁଖ୍ୟତଃ ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ଉପୁଜିବା ସହିତ ରାତି ସମୟରେ ମଧ୍ୟ ତାପମାତ୍ରା ବୃଦ୍ଧି ହେବା ହେତୁ ଉଷ୍ମ ରାତି ପାଇଁ ଚେତବାନୀ ଜାରି କରାଯାଇଛି। ତା ସହିତ ଦେଖିବା ଯଦି ଗତ ଯେଉଁ ଆଜି ଖାସ କରିକି ଯେଉଁ ତାପମାତ୍ରା ରାତ୍ରି ତାପମାତ୍ରା ରେକର୍ଡ ହୋଇଛି, ଆମର ସର୍ବୋଚ୍ଚ ରାତ୍ରି ତାପମାତ୍ରା ଯେଉଁଟାକି ପାରାଦୀପରେ 27.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ପୁରୀରେ 27.2, ବାଲେଶ୍ୱରରେ 26.7, ଭୁବନେଶ୍ୱରରେ ଯେଉଁଟାକି ଆମର 26 ଡିଗ୍ରୀ ସେଲସିୟସ, ପ୍ରାୟ ଅଞ୍ଚଳରେ ଉପକୂଳ ଓଡ଼ିଶାରେ 2 ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି ରାତ୍ରି ତାପମାତ୍ରା। ଆଭ୍ୟନ୍ତର ଓଡ଼ିଶାରେ ମଧ୍ୟ ସେହିପରି 2 ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ରାତ୍ରି ତାପମାତ୍ରା ଅଧିକ ରହୁଛି। ତେଣୁ ଏଇ ଯେଉଁ ଗୁଳୁଗୁଳିର ସ୍ଥିତି ଧୀରେ ଧୀରେ ବୃଦ୍ଧି ପାଇବ ଯେଉଁଟାକି ଆମେ ପୂର୍ବାନୁମାନ କରୁଥିଲୁ, ଏବଂ ତା ପ୍ରଭାବରେ ଯେଉଁ ପିକ୍ ଆୱାର୍ସ ରହୁଛି ଡେରେ, ଖାସ କରିକି ଆମର ଦିନ 11ରୁ ଦିନ 3ଟା, ସେଥିରେ ଯେଉଁମାନେ ବିନା ଯେଉଁଠି ମାନେ ଯଦି ଆବଶ୍ୟକତା ନାହିଁ ତାହେଲେ ବିଶେଷ ବାହାରେ ବୁଲାବୁଲି ନ କରନ୍ତୁ, ଜନସାଧାରଣ ସୂଚନା ଜାରି କରାଯାଇଛି। ଓ ଯଦି ବି ବାହାରକୁ ବାହାରୁଛନ୍ତି ତାହେଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମ ତରଫରୁ ସୂଚନା ଜାରି କରିଛି। ତାପମାତ୍ରା ତ ବର୍ତ୍ତମାନ ଦେଖିବା ଯଦି ଗତକାଲି ଯେଉଁ ସ୍ଥିତି ଥିଲା ସେ ପ୍ରାୟ ରହିବ ଆହୁରି 2 ଦିନ, କିନ୍ତୁ ଯେଉଁଟାକି ଆମର 2 ଆଜି ଏବଂ ଆସନ୍ତାକାଲି, ତାପରେ 4, 5, 6, 6ରେ ଏଇ ଯେଉଁ 3 ଦିନ ରହୁଛି ସେଥିରେ ସାମାନ୍ୟ ଆହୁରି ବୃଦ୍ଧି ହେବାର ତାପମାତ୍ରା ରହୁଛି। କାରଣ ଗୋଟେ ପଶ୍ଚିମା ଝଡ଼ର ପ୍ରକୋପ ରହିବ, ପଶ୍ଚିମା ଝଡ଼ ପ୍ରକୋପ ଯେତେବେଳେ ପଶ୍ଚିମା ଝଡ଼ର ଆଗମନ ହୁଏ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହୋଇଥାଏ, କିନ୍ତୁ ପରେ ଯେତେବେଳେ ବର୍ଷାର ପ୍ରକୋପ ରହିବ ସେତେବେଳେ କମିବ। ଆମେ ଅନୁମାନ କରୁଛୁ ଯେଉଁଟାକି 5, 6, 7 ଏଇ ଯେଉଁ 3 ଦିନ ରହୁଛି ସେଥିରେ ପଶ୍ଚିମ ଝଡ଼ ପ୍ରଭାବ ରହିବ, କାରଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ସେଇ ଟାଇମ୍ରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ଯେହେତୁ ଉତ୍ତପ୍ତ ହୋଇ ରହିଛି ବାୟୁମଣ୍ଡଳ, ଏହା ସଂସ୍ପର୍ଶରେ ଆସି କିଛି ଜାଗାରେ କାଳବୈଶାଖୀ ଜନିତ ବର୍ଷା ଆପଣଙ୍କ ଯେଉଁଟାକି 6, 7ରେ ମୁଖ୍ୟତଃ ଭାବରେ ରାଜ୍ୟରେ ଅନୁଭୂତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।